चोरों को भला जोड़े छक्की जी चुट्टी ना लगी हो पर मन लाइन ने था कि देखिए जोड़े क्यों कैसी कर ସବୁଠାରୁ ଇଣ୍ଟରେଷ୍ଟିଂ ଆମ ବାବୁ ଭାଇ ଦେଖାଯାଉଛନ୍ତି ଯାହାଙ୍କୁ ମୁଁ କଲର୍ କରିଥିଲି ତାଙ୍କର ଅଧା ଅଧା ଛାଡ଼ିଲା ବଢିଆ ଦେଖାଯାଉଥିଲି ବୁଟି ହସୁନ ହସ ଆଡୁ ଆଡୁ ହସୁନ ହସ ହସୁନ ଭାଇ ଦୀପୁ ଭାଇ ଦୀପାଇ ତୁମେ ବଡ଼ା ଦେଖାଯାଉଛି ଦୀପା ହେଲା ମୋ ଇଚ୍ଛା ମାନେ ଝିଅଙ୍କୁ ବା ଖରାପ ପୁଅ ଅପା ଏତିକି ମତେ ରଙ୍ଗ ବୁଲିଛନ୍ତି ସର୍ଟ ଚକରେ ଏବେ ମଲେ ସବୁ ରାମ ଭାଇ ପୋଇଯାଉନି ରାମ ଭାଇ ରାମ ଭାଇ ପୋଇଯାଉନି ରାମ ଭାଇ ଏମାନେ କଲେ ଏମାନେ ବିଚରା ହଇରାଣ ଏମାନେ କଲେ ଟିକେ ନାଗେ ମଜା ଲାଗିବ କାମ କରିଲେ ବନି ତୁ କରୁଛୁ କଣ ବନି ତୁ କାଇଁ ଝିଅ ମାନଙ୍କ ସହିତ ଲାଗୁଛୁ ତୁ କାଇଁ ଭଉଣୀ ଗୁଡାକ ସହିତ କୋଉଠି ରହୁଛନ୍ତି
ଆର ମନ ଚିଟି ବନ୍ଦ ହୋ କାଇ ଯାଦୁଟା ଆକବର ପଡି ରହିଥିଲା ନା ବାବୁ ଯୋ ବୋଲେ ଆକବର ପଡି ଗଲା ଭଲ ଭାବୁଛି ଏନେ ପକ୍କି ଦବା ଭାଇ କିଛି ଟେନସନ ନା ନା ଏଇଟା ଉପରେ ଡାଲ ଦେ ସେ ରଗଡା ଉଲଟେ ସେ ଯୋ ତାପରେ ମୁଁ ଯେମିତି ପହିଲା ପଦ ଏଇଠି ସତ ଭାଇଙ୍କୁ ଥରେ ଲାଗିବ।